sano mane asibodo kumari be sasu kumari bobou bua ghio jako ambila lagibo kosa lagibo je bou babure e kotha mahapurusha kahe ki kahile kahile bhalo dinisa kahaku ଭଲୋ ଆଉ ଲାଗିବନି ଜଣକୁ ଭଲ ଭାବରେ ବୁଝେଇବ ବାପୁରେ ଧନରେ ତୁ ଏ କାମଟି କରିବୁ ସେ କଥାକୁ ସେ ଓଲଟା ଭାବିବ ସେଇ ପରିପ୍ରେକ୍ଷୀରେ ଆକୁ ଲେଖିଛନ୍ତି ମହାପୁରୁଷ ଇଏ ଭଲ ଜିନିଷ କାହାକୁ ସ୍ୱାଦୁ ଲାଗିବନି ଗୁଆ ଘିଅ ଅମୃତର କଥା ଇଏ ସେମିତିକି ଆମ୍ବିଳା ଲାଗିବ ମହୁ କଷା ଲାଗିବ କାହିଁକି ମହୁ କେହି ଖାଇବେ କୁକୁଡ଼ା ଖାଇବେ କୁକୁଡ଼ା ଡିମ୍ବ ଖାଇବେ ଜୀବ ହତ୍ୟା କରି ଖାଇବେ ଏଗୁଡ଼ାକ ତାକୁ ସ୍ୱାଦ ଲାଗିବ କିନ୍ତୁ ଜାଣିପାରିବେନି ତାକୁ ଖାଇଲେ ମଣିଷର ଦିମାଗ ତାର ମିଜାଜ ବୁଦ୍ଧି କମଜୋରି ହେଇଯିବ ହିଂସ୍ରତା ଆରେ ଗାଈ ଘାସ ଖାଉଛି କ୍ଷୀର ଦଉଛି ରେ କିନ୍ତୁ ସର୍ପ କ୍ଷୀର ଖାଉଛି ବିଷ ଗାଳୁଛି ରେ ଗୋଟିଏ ହିଂସ୍ର ଜନ୍ତୁ ବ୍ୟାଘ୍ର ମଣିଷକୁ ଖାଉଛି ହିଂସ୍ରତା ହେଇଯାଉଛି ରେ ତେଣୁ ମହାପୁରୁଷମାନେ ଡାକିକିରି କହିଲେ ସତର୍କ ହୁଅ ରେ ତୁମେ ସତର୍କ ହୁଅ ଇଏ ହେଉଛି ଭବିଷ୍ୟ ମାଳିକା ତେଣୁ ମହାପୁରୁଷମାନେ କହୁଛନ୍ତି ଯେ ହିନ୍ଦୁ ଶାସ୍ତ୍ର ମାନ ଚୋରି ହେଇଯିବ ପରମ୍ପରା ଆଉ ରହିବ ନାହିଁ କ'ଣ ଚୋରି ହେଇଯିବ ବାହୁରେ ଆମେ କଥା ହଉଥିଲେ ଯେ ଆମର ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ଯେଉଁ ହିନ୍ଦୁ ରାଷ୍ଟ୍ରରେ ଆମେ ଆମର ପରିଧାନ ବେଶଭୂଷା କଥା କହି ଓଡ଼ିଆଣୀର ବେଶଭୂଷା ତାର ପରିଚୟ ଦିଏ ଧର୍ମର ପରିଚୟ ଦିଏ ଶରୀର ଅକାଳ ମୃତ୍ୟୁ ହରଣର ପରିଚୟ ଦିଏ ଅକାଳ ମୃତ୍ୟୁ କେମିତି ନିବାରଣ ହେବ ଓଡ଼ିଆଣୀ ଭାଷା ଭୂଷା ଚାଲିଚଳନ ଖାଇବା ପିଇବା ଆୟୁବର୍ଦ୍ଧକ ତାକୁ ଏ ମାନବ ବୁଝିଲାନି ଏ ସମାଜର ଆମର ସୁନ୍ଦର ପରିବେଶ ଅମୃତର କଥାଗୁଡ଼ିକୁ ବର୍ତ୍ତମାନ ବିଦେଶୀମାନେ ଗ୍ରହଣ କଲେଣି ବିଦେଶୀମାନେ ଗ୍ରହଣ କଲେଣି କିନ୍ତୁ ଆମର ହିନ୍ଦୁମାନେ ଆଉ ତାକୁ ଗ୍ରହଣ କରୁନାହାନ୍ତି ବାବୁରେ ଗୋଟିଏ କଥା ଆମର ଜଗନ୍ନାଥ ପରମବ୍ରହ୍ମ ପତିତ ପାବନ ଠାକୁର ତାଙ୍କର ବିଧିବିଧାନ କେମିତି ଚୋରି ହେଉଛି କିନ୍ତୁ ଆମେ ଅନୁଭବ କରିପାରୁନୁ।